କୁଆଡ଼େ ଆଇଛନ୍ତି? ଆମେ ଆସିଛୁ ଆମ ପୁଅର ଚୂଳ ଆମେ ଆସିଛୁ ଆମ ଧନର ଚୂଳ ପଡ଼ିବ ଆଜି ନରେନ୍ଦ୍ର ପୋଖରୀରେ ଗାଧେଇବ। ଲାଷ୍ଟ ଚୂଳ ଚୂଳଟା ଏଇ ଦେଖନ୍ତୁ ଆଉ ରହିବନି ଚୂଳ ନଣ୍ଡା ହେଇଯିବ ନାଣ୍ଡୁ ହେଇଯିବ ନାଣ୍ଡୁ। ହଳଦୀ ପାଣି ହାତରେ ଧରି ମଗୁ ମୁଣ୍ଡରେ ଦେଲି କୁମାରୀ ଜୟ ଜଗନ୍ନାଥ ନାମ କହି ଦେଲୁ ଆମେ ମଗୁର ଚୂଳ ପକେଇ। ଅନ୍ୟ ପିଲାଙ୍କ ଠାରୁ ମଗୁ ଭଲ ଭାବେ ଚୂଳ ପକେଇବାକୁ ଦଉଛି। ଏଇ କ୍ଷୀର ନଉଛୁ ଆମ ପୁଅ ଗାଧେଇବ ନରେନ୍ଦ୍ର ପୋଖରୀ ଖାଇଦେବୁ ସେ ପୁରା ଗାଧେଇବ ପୋଖରୀ ପାଣି କ୍ଷୀର। ଏ କ୍ଷୀର ପାଇଁ ଆମେ 2 କିଲୋମିଟର ଚାଲିଲୁଣି। 2 କିଲୋମିଟର ଚାଲି ଆମେ 2 ଜଣ କ୍ଷୀର ନେଇକି ଆସିବୁ ଫାଇନାଲି କ୍ଷୀର ପାଣିରେ ଗାଧେଇବୁ। ବାପା କହୁଛନ୍ତି ନରେନ୍ଦ୍ର ପୋଖରୀରେ ତ ଗାଧେଇ ଯିବ ଫେରେ କ୍ଷୀର କ'ଣ ହବ? କିନ୍ତୁ ମମିଙ୍କର ଗୋଟେ ଇଚ୍ଛା ଥିଲା କି ପୁଅକୁ କ୍ଷୀରରେ ଗାଧେଇ ଦେବେ ତାର ଅନ୍ନପ୍ରସନ୍ନ ଦିନ। ମମିଙ୍କର ଇଚ୍ଛା ଅନୁସାରେ ଆମେ ତାକୁ କ୍ଷୀରରେ ଗାଧେଇ ଦେଲୁ ଆଉ ତାପରେ ତାକୁ ନେଇକି ଡ୍ରେସ୍ ପିନ୍ଧେଇ ଦେଲୁ। ମଗୁ ନଣ୍ଡା ହେବା ପୂର୍ବରୁ କେମିତି ଦେଖାଉଥିଲା ଆଉ ଏବେ କେମିତି ଦେଖାଉଛି? ପୁଷ୍କରଣୀ ମଧ୍ୟରେ ଥିବା ଏହି ପୋଖରୀଟାକୁ ଆମେ ନେଇଗଲୁ ତାକୁ ଦର୍ଶନ କରାଇବା ପାଇଁ। ଏହି ମନ୍ଦିରରେ ବହୁତ ଦେବୀ ଦେବତା ଅଛନ୍ତି। କଥାରେ ଅଛି ନରେନ୍ଦ୍ର ପୋଖରୀରେ ସ୍ନାନ ପରେ ଯଦି ଏଇ ମନ୍ଦିରରେ ତମେ ଦର୍ଶନ ନ କରୁଛ ତାହେଲେ କିଛି ଲାଭ ହୁଏ ନା। ଏଠି ଜଣେ ଆଣ୍ଠୁଆ ଗୋପାଳ ଆଉ ଜଣେ ଆଣ୍ଠୁଆ ଗୋପାଳକୁ ଝୁଲଉଛି। ଏବେ ତାକୁ ଭିତରକୁ ନେଇ ଯାଉଛୁ ଅଲଗା ସବୁ ମନ୍ଦିର ଦର୍ଶନ କରାଇବୁ। ଏଇଠି ଜଣେ ବ୍ରାହ୍ମଣ ତାକୁ ଭାଗ୍ୟବାନ ବୋଲି କହି ପୂଜା କରୁଛନ୍ତି ଏବଂ ତାକୁ ଭିତରେ ଛାଡ଼ି ଦେଉଛନ୍ତି। କଥାରେ କୁହନ୍ତି ବିଶ୍ୱାସରେ ଭଗବାନ। ସେଇଭଳି ଏକ ଜଗନ୍ନାଥ ମୂର୍ତ୍ତି ଦେଲେ ଏ ନନା ଆଉ କହିଲେ କି ୟାକୁ ନେଇକି ତମ ଘରେ ରଖିବ ତାହେଲେ ମଙ୍ଗଳ ହବ। ଏଠି ଦର୍ଶନ ପରେ ଆମେ ତ ମଗୁକୁ ଡାଇରେକ୍ଟ ନେଇଯିବୁ ଶ୍ରୀମନ୍ଦିର। ଆଜି ମଗୁର ହବ ଅନ୍ନପ୍ରସନ୍ନ।